जजेଙ୍କ ପାଖକୁ ଯା ଆଣିଛନ୍ତି ଆଣିକି ଦେଇ ଯାଇଛନ୍ତି ସେ ଆଇଲେଣି ବି ଏଇ ପଲେଇ ପାଖରେ ଆସୁଛନ୍ତି ପକେଟରୁ ହାତ କଢା ହଉନି ବାପା ଜହ୍ନ ମାମୁଁ ଜହ୍ନ ମାମୁଁ ବା କାହାନ୍ତି ଜହ୍ନ ମାମୁଁ କାଇଁ ଆଇ ଆଇ ଉପରେ ଜହ୍ନ ମାମୁଁ ଜହ୍ନ ମାମୁଁ ପଚାରିନି ଖାଇଛ ଖାଇଛ କଣ ଖାଇଛୁ ପଚାରୁନୁ ବର୍ତ୍ତମାନ ତରକାରୀ ଖାଇଛୁ ଚା ପିଇଛୁ ପଚାରୁନୁ ପାନି ପିଇଛ ପଚାରେ ଗିନାରେ ପାନି ପିଇଛୁ ଆଇ ବୋଉ ପାନି ପିଇଛୁ ଆଇ ବୋଉ ପାନି କଣ ସିଝା ପାଣି ପିଇଛୁ ଆଇ ବୋଉ ପାନି ପିଇଛୁ ଦଉଛି ଆଇ ବୋଉ ପାନି ଦଉଛି ହେନେ ଚାନ୍ଦିନୀ ମାମା ନେ ପାଣି ନେ ହଁ ଆସୁଛନ୍ତି ତୁ ପାଣି ନେ ଜହ୍ନ ମାମୁଁ ଦେଖିବେ ଆସୁଛନ୍ତି ହେନେ ଏଇ ଜହ୍ନ ମାମୁଁ ଆଉ ପିଇବୁ